ନମସ୍କାର, ଲିପି କିଚେନ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଘରେ ଅଛନ୍ତି, ସୁସ୍ଥ ଅଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଠାରେ ଆଜି ଆମେ ବନାଉଛନ୍ତି ରାବିଡ଼ି ଲସି। ଏହାର ଇନଗ୍ରିଡ଼ିଏଣ୍ଟସ୍ ଏଠି ଦେଇଦେଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଛି, ପ୍ଲିଜ୍ ଚେକ୍ କରି ନିଅନ୍ତୁ। ଏହି ଲସି ବନେଇବା ବହୁତ ସହଜ। ଏବେ ଖରାଦିନେ ଏହାକୁ ବନାନ୍ତୁ ଆଉ ଘରେ ଖାଆନ୍ତୁ। ଚାଲନ୍ତୁ ନା ଷ୍ଟାର୍ଟ କରିବା। ଏହା ପାଇଁ ମୁଁ କିଛି ସାମଗ୍ରୀ ନେଇଛି। ଏଠି 6 ଛୋଟ ଚାମଚ ମୁଁ ରାବିଡ଼ି ନେଇଛି, ଗୋଟେ ବଡ଼ କପ୍ରେ କପ୍ ରାବିଡ଼ି ନେଇଛି, କାଜୁ ଗାର୍ନିସିଂ ପାଇଁ ନେଇଛି, ଚିନି ନେଇଛି 4 ବଡ଼ ଚାମଚ ଆଉ 400 ml ଦହି ନେଇଛି, ବସା ଦହି। ଆଉ ଏଠାରେ କିଛି ବରଫ ନେଇଛି ଆଉ ଟୁଟି ଫ୍ରୁଟି ଆଉ ଦହିର ଉପରେ ଥିବା ମଲେଇ ନେଇଛି। ଦହି ମୁଁ ଏଠି ଗାଢ଼ ଦହି ୟୁଜ୍ କରିଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଦହି, ଚିନି, ବରଫ ଆଉ ରାବିଡ଼ି ପକାଇ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେବା। ଏପରି ଦେଖନ୍ତୁ, ବ୍ଲେଣ୍ଡ ହେଇଗଲା ଭଲସେ। ବର୍ତ୍ତମାନ ଗ୍ଲାସ୍ର ତଳ ଭାଗରେ ଆମେ 2 ଚାମଚ ଲେଖା ରାବିଡ଼ି ପକାଇବା। ଏଇଟା ଅପସନାଲ୍, ଏମିତି ପକାଇଲେ ଭଲ ଟେଷ୍ଟ ଲାଗେ ଲସି, ସେଥିପାଇଁ ମୁଁ ପକାଇଛି। ତା ଉପରୁ କିଛି ଜାଗା ଛାଡ଼ି ଆମେ ଲସି ଫୁଲ୍ କରିବା ଏବଂ ବର୍ତ୍ତମାନ ଏହା ଉପରେ ଆମେ ଯେଉଁ ମଲେଇ ରଖିଥିଲେ ଦହିର, ତାକୁ ପକାଇବା ଓ ରାବିଡ଼ି 2 ଚାମଚ ଲେଖା ପକାଇବା ଆଉ କାଜୁ ଟୁଟି ଫ୍ରୁଟି ଦେଇ ସଜେଇ ନେବା। ମୁଁ ଏଠାରେ ନଡ଼ିଆ କୋରା ୟୁଜ୍ କରେନି। ଆପଣଙ୍କୁ ଯଦି ଆପଣ ଭଲ ଲାଗିବ, ଆପଣ ନଡ଼ିଆ କୋରା ଦେଇକି ବି ଏହାକୁ ସର୍ଭ କରିପାରିବେ। ଆଉ ଚେରି ମୋ ପାଖରେ ନଥିଲା, ତେଣୁକରି ମୁଁ ଟୁଟି ଫ୍ରୁଟି ଦେଇଛି ଆଉ କିଛି ବର୍ନଭିଟା ପକାଇ ଏହାକୁ ସର୍ଭ କରିନେବା। ଏହାକୁ ଥଣ୍ଡା ହିଁ ସର୍ଭ କରିବେ। ଖରାଦିନ ଆସିଲାଣି, ଖରାଦିନ ପାଇଁ ଏ ରେସିପି ପରଫେକ୍ଟ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଲା। Thank you for watching, happy cooking. ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଲକଡାଉନ୍ ପିରିୟଡ଼ରେ ଆପଣ ଘରେ ହିଁ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Please like and share this recipe.